Every day. Hello guys, what's up? Welcome back to ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସୋ ଗାଇସ୍, ମାନେ ବହୁତ ଦିନ ହେଲା ଭିଡ଼ିଓ ଆସିନି, ତ ସେଇଥିପାଇଁ ସରି ଗାଇସ୍। ମୋର ଦଶମ ପରୀକ୍ଷା ସରିଲା, ତାପରେ ମୁଁ ସମର କୋର୍ସ ପାଇଁ ଭୁବନେଶ୍ୱର ପଳେଇଲି, ଠିକ୍ ଅଛି। ତ ମାନେ ଆଉ ଭିଡ଼ିଓ କରିବାକୁ ଟାଇମ୍ ପାଇଲିନି। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ଆଜି ସେଇଟା ଯେଉଁ କ'ଣ ରାଷ୍ଟ୍ର ହିନ୍ଦୁ ନବବର୍ଷ, ଠିକ୍ ଅଛି, ଯେଉଁ ନୂଆ ବର୍ଷ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଜିର ଦିନରେ ମୁଁ ଭାବିଲି କି ଭିଡ଼ିଓ ବନେଇବା, ଠିକ୍ ଅଛି। ତ ସେଥିପାଇଁ ମୁଁ ଏବେ ଉଠିଲି। ଏବେ ଦେଖିପାରୁଥିବେ କେତେ ଟାଇମ୍ ହେଇଛି, 9:14। ଆପଣମାନେ ମୋ ମୁହଁକୁ ଦେଖିକି ଜାଣିପାରୁଥିବେ କି 9ଟା ଏବେ ଉଠିଛି। ମାନେ ଯେତେ ସବୁ ଗଧ ଥିଲେ, ସବୁରାକ ତାଙ୍କ ଗୁରୁମାନେ ମୁଁ ମୁଁ ଭାବୁଛି କି ଗାଇସ୍, ଇଏ ହଉଛି ଗୁରୁମାନଙ୍କ ଗଧ। ଯେତେବେଳେ ଗଧ ଗୁରାକ ମରିଥିଲେ, ଏଇ ଜନ୍ମ ହେଇଥିଲା। ତ ଆଉ ଆକୁ ଦେଖିପାରୁଥିବେ, ଇଏ ପୁରା ମାନେ ପୁରା ହେଇଯାଇଛି, କ'ଣ କୁହନ୍ତି, ପୁରା ଖତମ, ହେୟାର ଷ୍ଟାଇଲ୍ ଖତମ, ଠିକ୍ ଅଛି। ଯେମିତି କଞ୍ଚନାରେ ସନସନା, ସେମିତି ଗାଇସ୍ ଲାଗୁଛି। ତ ଆଜି ନୂଆବର୍ଷ, ତ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଇଯାଆନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। ତ ମୁଁ ଯାଉଛି ରେଡ଼ି ହେଇକିନା ଆସେ, ବ୍ରସ୍ କରିକି ସବୁ ସାରିକିନା ଆସେ, ତାପରେ କଥା ହେବା, ଠିକ୍ ଅଛି। ଅଲ୍ ରାଇଟ୍ ଗାଇସ୍, ତାପରେ ମୁଁ ମୋର ସବୁ କାମ ସାରିଲି। ଆଉ ମାନେ ମୋର ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଏମିତି ବି ମୋ ଫୋନ୍ରେ ଚାର୍ଜ ବହୁତ କମ୍ ଥିଲା, ତ ମୁଁ ତାକୁ ଚାର୍ଜ ବସେଇଲି। ତ ୟା ପରେ ଏଇଠି କିଛି ରେକର୍ଡ଼ ଅଛି, ଦେଖିଦିଅ, ଠିକ୍ ଅଛି। ତ ଏବେ ଆମେ ପୁଣି ଆସିଲୁ ମାନେ ଆମ ଗାଁ ଠାକୁରାଣୀ, ଠିକ୍ ଅଛି, କ୍ଷେତ୍ରବାଳ ମା, ତାଙ୍କ ପାଖକୁ ଏବେ ଆସିଲୁ। ଏଇଠି ଦେଖିପାରୁଥିବେ। ତାପରେ ଏବେ ଏଠି ଦେଖିପାରୁଥିବେ ଆମ ମାଆଙ୍କୁ, ଠିକ୍ ଅଛି। ଏବେ ଦେଖିଲେ ତ ଜାଗାଟା ଗାଇସ୍ ପୁରା ମସ୍ତ। ଏଇଠି ଦେଖିପାରୁଥିବେ ଆମ ଗାଁ ଜାଗା। ଗାଇସ୍, ସରି, ମୁଁ ଭଏସ୍ ଓଭର୍ କରିନି, ଏମିତି ବି କରିଲିନି, ମାନେ ଟିକେ ଗୀତ ଫୀତ ବାଜୁଥିଲା। ତାପରେ ଆମେ ପୁଣି ନେକ୍ସଟ ଆସିଲୁ ଆଉ ଗୋଟେ ଲୋକେସନ୍କୁ। ସେଇଟା ଗାଇସ୍ ଦେଖିପାରୁଥିବେ, କେଉଁଭଳିଆ ମାନେ ଉଠାଣି ଅଛି ଉପରକୁ ଯିବାକୁ। ତାପରେ ଧୀରେ ଧୀରେ ସେଇଠି ଆମେ ଗଲୁ। ତାପରେ ସେଇଠି ଦେଖିପାରୁଥିବେ ଭ୍ୟୁଜ୍ କେଉଁ ଭଳିଆ ଆସୁଛି, ମାନେ ପୁରା ପାହାଡ଼ି ଜାଗା। ମାନେ ଦେଖିପାରୁଥିବେ ପୁରା ଏପଟ ଜଙ୍ଗଲ, ସେପଟ ଜଙ୍ଗଲ, ଆଉ ମଝିରେ ପୁରା ଏମିତି ମାନେ ପୁରା 90 ଡିଗ୍ରୀ, ମାନେ ପାଖାପାଖି, ଏ 90 ଡିଗ୍ରୀ ତ ହେବନି, ପାଖାପାଖି ପୁରା ସେ ଭଳିଆ, ଠିକ୍ ଅଛି। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଯାଉଛି ଆଉ ଏଇଠି ମୋ ଦାଦାଙ୍କ ପୁଅ। ତ ସେ ଆସିଥିଲା, ଭାଇ, ସେ ଆସିଥିଲା ଗାଁକୁ ବୋଲି। ଗାଇସ୍, ସେଠି ଦେଖିପାରୁଥିବେ କେଉଁ ଭଳିଆ ଜାଗା, ଠିକ୍ ଅଛି। ସେ ଆସିଥିଲା, ତାପରେ ଆମେ ସେ କହିଲା କି ମାନେ ସେ ତ ଗାଁରେ ରୁହେନି। ତାପରେ ମୁଁ କହିଲି, ଏମିତି ବି ଆଜି ସଂକ୍ରାନ୍ତି, ଠିକ୍ ଅଛି, ତ ଚାଲ, ଆଜି ଏମିତି ତ ଭ୍ଲଗ୍ ହେଉଛି, ଚାଲ ଯିବା ବୋଲି। ତ ତାକୁ ଧରିକିନା ଆସିଲୁ। ଆଉ ଏଇଠି ରହିଲା ଆମର ଶିବ ମନ୍ଦିର, ଦେଖିପାରୁଥିବେ। ତାପରେ ଏପଟେ ପୁରା ଲୋକେସନ୍, ହେଭି ଲୋକେସନ୍, ପୁରା ୱାଓ ୱାଓ ଏଭଳିଆ। ଏଠି ଦେଖିପାରୁଥିବେ ପୁରା ଜଙ୍ଗଲ, ପୁରା ଜଙ୍ଗଲ। ତାପରେ ଏପଟେ ଧୀରେ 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 ଦେଖିଲେ, ତାପରେ ପୁଣି ଏପଟେ ହେଉଛି ମାନେ ଏଠି ଗୋଟେ ଘରଟା ଅଛି, କ'ଣ ପାଇଁ କେଜାଣି, I don't know, ଠିକ୍ ଅଛି। ସେଇ ସେଇ ସେମ୍ ଜାଗା ସେଇଠି। ଏଠି ଦେଖିପାରୁଥିବେ, ଆମେ ଏଠି ବୁଲିଗଲୁ। ତାପରେ ଖରା ଗାଇସ୍ ପ୍ରବଳ ଜୋରରେ ହେଉଛି। ତ ଏଇଠି ଏଭଳିଆ କିଛି ଜାଗା ଦେଖିପାରୁଥିବେ। ଏମିତି ଆସିଲୁ, ଆମେ ବୁଲିଛୁ ଆଉ ସେଭଳିଆ ବୁଲିଛୁ। କିନ୍ତୁ ପାଖାପାଖି ମୁଁ ଭାବିଲି ମାନେ ଭ୍ଲଗ୍ କେତେ ଦିନରୁ ହେଲା ଆସିନି, ଠିକ୍ ଅଛି, ଭିଡ଼ିଓ। ତାପରେ ମୁଁ ଭାବିଲି କି ଭିଡ଼ିଓ କରିବାକୁ। ତ ମୁଁ ଏମିତି ବି ରହୁନି, ଘରେ ରହୁନି, ମୁଁ ସମର କୋର୍ସ କରିବାକୁ ଯାଉଛି। ତ ସେଠି ଏବେ ତାପରେ ଏଇଟା ଗଡ଼ାଣି, ଆମେ ଯେତେବେଳେ ଓହ୍ଲେଇଲୁ, ପୁରା ଦୌଡ଼ି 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 ଗୋଡ଼ ହାତ ପୁରା ଖରାପ। ତ ଏବେ ଆସିଲୁ ଆମେ ନଦୀ କୂଳ ଶିବ ମନ୍ଦିର, ଠିକ୍ ଅଛି। ଏଠି ଦେଖିପାରୁଥିବେ, ଏଇଟା ଆମ ଶିବ ମନ୍ଦିର। ଏଠାକାର ବି ଲୋକେସନ୍ ମସ୍ତ, ଜବରଦସ୍ତ ପୁରା। ଏସ୍, ଆମ ଗାଁ ଗୋଟେ ଏମିତିଆ ଗାଁ, ମାନେ ଚାରିପଟ ମସ୍ତ ଅଛି। ତାପରେ ଏବେ ଆମେ ଗଲୁ ନଦୀ ଆଡ଼େ, ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ, ଏଠି କାଜୁ ଗଛ। ତ ସେଇଠି ଆମେ ଦେଖିପାରୁଥିବେ, ଏଠି ତାଳ ଗଛ, କାଜୁ ଗଛ। ଗାଇସ୍, ପୁରା location wow wow, just like a wow, ଠିକ୍ ଅଛି। ତ ମାନେ ଆମ ଗାଁକୁ ମୁଁ କ'ଣ କହୁଥିଲି, ଆମ ଗାଁକୁ ଆସିବେ, ଦେଖିବେ ଲୋକେସନ୍, ମାନେ ମସ୍ତ ହେଭି ହେଭି ଲୋକେସନ୍, ଠିକ୍ ଅଛି। ତାପରେ ଏଠି ଗୋଟେ କନିଅର ଗଛ। ତାପରେ ଧୀରେ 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 ଗଲୁ ଆମ ନଦୀ ଆଡ଼େ। ଆଉ ସେଇଟା ହେଉଛି ଆମ ନଦୀ। ଦେଖିଲେ, ଏଇଟା ହେଉଛି ଆମ ନଦୀ ବ୍ରାହ୍ମଣୀ। କହୁଥିଲି ନା ଗୋଟେ ଭିଡ଼ିଓରେ କି ଆମ ଗାଁ ବାଟ ଦେଇକି ଯାଇଛି ଯେଉଁ ଆମ ବ୍ରାହ୍ମଣୀ ନଦୀ, ଠିକ୍ ଅଛି। ମାନେ କହନ୍ତି ସେଟା କ'ଣ ବଡ଼ ନଦୀଟା ହେଲା, ଫାଷ୍ଟ ଅଛି ପା ଓଡ଼ିଶାର ଗଙ୍ଗା କହନ୍ତି କାରଣ ମହାନଦୀକୁ। ତାପରେ ମୁଁ ଶୁଣିଥିଲି କି ଆମର ଏଇ ନଦୀ ବି ବଡ଼, ବହୁତ ବଡ଼। ଏ ସେ ବ୍ରାହ୍ମଣୀ ନଦୀ ଏଠି ଦେଖିପାରୁଥିବେ। ତାପରେ ଏଠି କେତେଟା ଗାଈ ଚରୁଛନ୍ତି ଦେଖିପାରୁଥିବେ। କିଭଳିଆ ଲୋକେସନ୍, ପୁରା ଜବରଦସ୍ତ। ଆଉ ଇଆଡ଼ୁ ଖରା ହେଉଛି ପ୍ରବଳ। ତାପରେ ଆମେ ପୁଣି ବାହାରି ପଡ଼ିଲୁ, ମୁଁ, ମୋ ଭାଇ, ମୋ ଦୁଇ ଭାଇ, ତାପରେ ପୁଣି ମୋ ଦାଦା, ବାହାରିଲୁ ଆଉ ଗୋଟେ ମନ୍ଦିରକୁ, ମା ବାଟ ତାରିଣୀଙ୍କ ପୀଠ। ଗାଈ ସେଠି ଦେଖିପାରୁଥିବେ, ଏଇଟା ତାଙ୍କ ମନ୍ଦିର। ତାପରେ ଏବେ ଆମେ ଗଲୁ ଭିତରକୁ। ଗାଇସ୍, ପୁରା ଗହଳି ଆଜି ପଣା ସଂକ୍ରାନ୍ତି ବୋଲି। ତ ଆମେ ଏଠି ଭିତରକୁ ଗଲୁ। ତାପରେ ଏଠି ଟିକେ ଫାଙ୍କା ହେଇଯାଇଥିଲା ମନ୍ଦିର ହେଲା। ତାପରେ ଆମେ ଭିତରକୁ ଗଲୁ। ଏବେ ଆପଣଙ୍କୁ ଦେଖେଇବି ମା ବାଟ ତାରିଣୀଙ୍କୁ, ଠିକ୍ ଅଛି। ତ ଏବେ ଆମେ ପୁଣି ଭିତରକୁ ଗଲୁ ଏଇଠି ଆଉ ଦର୍ଶନ କଲୁ ମାଆଙ୍କୁ, ମା ତାରିଣୀ। ତ ଆପଣଙ୍କୁ ଦେଖେଇଲି। ତ ଯଦି ମାନେ ଭିଡ଼ିଓ ସରିନି ହେଲା, ଆଗକୁ ଅଛି। ତ ଏଇଠି ଦେଖିପାରୁଥିବେ ମା ତାରିଣୀ ମାଆଙ୍କୁ। ତାପରେ ଏଠି ମୋ ଭାଇ ଘଣ୍ଟ ବଜେଇ ପାରିଲାନି, ତ ମୁଁ ଧରିଲି, ବାଡ଼େଇଲି। ତାପରେ ସେ ପୁଣି ଧରେ ଧରିକିନି ବାଡ଼େଇଲା। ତାପରେ ପୁଣି ଆମେ ସେଠୁ ଫେରି ଆସିଲୁ। ତାପରେ ସବୁ କଷ୍ଟ କଷ୍ଟ ପରିଶ୍ରମ ସରିଲା, ଘରକୁ ଆସିଲୁ ଫାଇନାଲି। ଆଉ ଘରେ ଥିଲା ଆମର ପଣା, ଆମର ଅପେକ୍ଷାରେ ଥିଲା। ତ ସେଥିପାଇଁ ପଣାକୁ ଢୋକ ମାରି ଦେଇକି ଏବେ ସାରିଲୁ ଭିଡ଼ିଓକୁ, ଠିକ୍ ଅଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥିଲା, ତେବେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ, ଜଗନ୍ନାଥଙ୍କଠୁ ଆଉ ଥରେ ଆଶୀର୍ବାଦ ନେଇଯିବା। ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ।